ଆମେ ବିଜେଡି ପିଲା, ଆଇନା ମହତରେ ଆମେ ବୋମା ମାଡ଼ କରିବୁ, ଲୁଟ୍ କରିବୁ, ଯାହା ଚାହିଁବୁ କରିବୁ, କିଏ କ'ଣ କରିବ କର। ଇଏ ହେଉଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବିନ୍ଦପୁର ଅଞ୍ଚଳର ପ୍ରଭୁରଞ୍ଜନ ପାତ୍ର ଓରଫ ଲାକୁନ, ଆଉ ଇଏ ହେଉଛନ୍ତି ତାଙ୍କ ବସ୍ ରଶ୍ମିରଞ୍ଜନ ପାତ୍ର ଓରଫ କୁନା। କୁନା ହେଉଛନ୍ତି କରିତ କର୍ମା ବିଜେଡି ନେତା, ନିଆଳିର ଯୁବ ବିଜେଡି ସଭାପତି। ଦେଖନ୍ତୁ ନିଆଳି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସହ ରଶ୍ମିରଞ୍ଜନ ପାତ୍ର। ରଶ୍ମିରଞ୍ଜନ ଓ ପ୍ରଭୁରଞ୍ଜନ ଏ ଦୁଇ ଜଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଥିଲେ ବି ପୋଲିସ ଚୁପ୍। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ବ୍ରାହ୍ମଣବାଟି ଗାଁର ଯୁବକ ପ୍ରଭୁରଞ୍ଜନ ପାତ୍ର ଓରଫ ଲାକୁନ ଉକ୍ତ ଗ୍ରାମର ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ନିକଟରେ ଯୁବତୀ ଜଣଙ୍କର ବିବାହ ହୋଇଗଲା। ଏହାପରେ ବିଜେଡି ପାୱାର ଦେଖାଇଲେ ଲାକୁନ ଓ କୁନା। ପ୍ରଭୁରଞ୍ଜନ ଓରଫ ଲାକୁନ ଅନ୍ୟ ଯୁବକମାନଙ୍କ ସହ ମିଶି ଘଣ୍ଟା ବନ୍ଧୁକ ଧରି ଉକ୍ତ ଯୁବତୀଙ୍କ ପରିବାରକୁ ଧମକ ଚମକ ଦେବା ସହ ବୋମା ମାଡ଼ କରିଥିବା ଅଭିଯୋଗ ହୋଇଛି। ଇଏ ହେଉଛି ବୋମା ମାଡ଼ ପରର ଦୃଶ୍ୟ। ଇଏ ହେଉଛି ଏଫଆଇଆର କପି। ଏଥିରେ ଉଲ୍ଲେଖ ରହିଛି ପ୍ରଭୁରଞ୍ଜନ ଓ ରଶ୍ମିରଞ୍ଜନଙ୍କ ନାଁ। ଦଫା ଲାଗିଛି 452, 389, 294, 509, 34, ଆଇଟି ଆକ୍ଟର ଦଫା 67, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟର ଦଫା 3 ଓ 4, ଆର୍ମସ୍ ଆକ୍ଟର ଦଫା 25 ଓ 27। ତାର ମାନେ ଲାକୁନ ପାତ୍ରର ଭଏସ୍ ରେକର୍ଡିଂ ଅଛି, ଗୋଟେ ପ୍ରାୟତଃ 25 ମିନିଟ୍ ସମଥିଙ୍ଗ ଅଛି, ଆଉ ଗୋଟେ ଅଛି 3-4 ମିନିଟ୍ର। ମୋ ପୁତୁରା ଗୋଟେ ରହୁଛି ରାଜସ୍ଥାନରେ, ତା ସାଙ୍ଗରେ କଥା ହେଇଛି, ଗୁଜୁରାଟରେ ତା ସାଙ୍ଗରେ କଥା ହେଇଛି। ତୁ ଯେବେ ଆସିବୁ ତତେ ମାରିବି, ତୋ ମମି ଠାରୁ ଆରମ୍ଭ କରିବି, ତୋ ପାଖରେ ସାରିବି, ତମ ବଂଶ ପଦା କରିଦେବି। ଭଏସ୍ ରେକର୍ଡ ଅଛି, ଠିକା ନେଇଛନ୍ତି, ଲାଗୁଛି ଠିକା ନେଇଛନ୍ତି। ଆମ ମଧ୍ୟବିତ୍ତ ପରିବାରକୁ ଡରେଇ ଧମକେଇକି ମାରିଦେବା ପାଇଁ ଚାହୁଁଛନ୍ତି। ଆମେ ବର୍ତ୍ତମାନ ଏକା ଯିବା ପାଇଁ ରାସ୍ତାରେ ସୁରକ୍ଷିତ ନୁହଁ। 23ରେ ରାତିରେ ଆସିଲେ, ଏଇଟା ଦିନରେ କଲେ, ରାତିରେ ଆସିକି କବାଟ ଭାଙ୍ଗିଲେ, ସୁନା ଗହଣା ସେ ଘରୁ ନେଲେ, ସେ ମୋ ଝିଅ କବାଟ ଦେଇଦେଲେ, ସେପଟେ ଗାଡ଼ି ଚାବି ନେଇଗଲେ, ଗାଡ଼ି ନୂଆ ଚାବି ବି ଲାଗିଛି, ଚେକିଂ ବି କରନ୍ତୁ। ସ୍କୁଟିର ଚାବି ଦୁଇଟାକ ଗୋଟେ ଜାଗାରେ ଟଙ୍ଗା ହେଇଥିଲା, ସେଗୁଡ଼ାକ ନେଇଗଲେ। ହଁ, ପଦପଦବୀରେ ସେ ବିଜେଡି ସଭାପତି ଅଛି, ଯୁବ ସଭାପତି, ନା କେହି କହୁନାହାନ୍ତି। ଏକ ତରଫା ପ୍ରେମ, ତାପରେ କୁଣ୍ଟା କରତି, ଖାଲି ସେତିକି ନୁହେଁ, ଯୁବତୀଙ୍କ ପରିବାରକୁ ବି ବାରମ୍ବାର ଧମକ ଆସୁଛି। ଭୟଭୀତ ଅଛନ୍ତି ପୁରା ପରିବାର। ହେଲେ ବଡ଼ ପ୍ରଶ୍ନ, ଜଣଙ୍କୁ ଗିରଫ କରି କାହିଁକି ଚୁପ୍ ବସିଯାଇଛି ପୋଲିସ? ଯେଉଁମାନଙ୍କ ନାଁରେ ଏଫଆଇଆର ହୋଇଛି ତାଙ୍କୁ କାହିଁକି ଗିରଫ କରୁନାହିଁ ପୋଲିସ? କାହା ଚାପରେ ଚେପା ପୋଲିସ? ଶାସକ ଦଳର ପାୱାରଫୁଲ ନେତା ବୋଲି କ'ଣ ଆଇନ ଠାରୁ ଉପରେ? କେବେ ଗିରଫ ହେବେ ଦୁଇ ଅଭିଯୁକ୍ତ? ଦୁଇ ଅଭିଯୁକ୍ତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯୋଡ଼ାଏ ବମ୍ ପଡ଼ିଲା, ଯୋଡ଼ାଏ ଗାଡ଼ିରେ ଆସିଥିଲେ, 4 ଜଣ ଆସିଥିଲେ, 2 ଜଣ ବମ୍ ଫୁପାଡ଼ିଲା ବେଳେ ଆମେ ଦେଖିଛୁ। କାହାକୁ କାହାକୁ ଆପଣ ଦେଖିଲେ? ଲାକୁନୁ ଆଉ କୁନା। କୁନା କିଏ? କୁନା ରଶ୍ମିରଞ୍ଜନ। ଆଉ ପାୱାରଫୁଲ ଲୋକ? ସେ ପାୱାରଫୁଲ ଲୋକ, ହଁ ପାୱାରଫୁଲ ଲୋକ, ସେ ସମସ୍ତେ ଜବତ କରିଦେଉଛି ନା ଗାଁ ସାରା, ବନ୍ଧୁକ ଦେଖି ପଇସା ପଇସା ବହୁତ ବହୁତ ପଇସା ତା ପାଖରେ ଅଛି। ନିଆଳି ଅଞ୍ଚଳର ତାକୁ ଆମେ ଆରେଷ୍ଟ କରି ଫରାର କରିଛୁ, ଏବଂ ତାର ମେନ୍ ପାତ୍ର ଆକ୍ୟୁଜ୍, ଏଥିରେ ପ୍ରିନ୍ସିପାଲ ଆକ୍ୟୁଜ୍ ହେଲା ଲିକୁନ ପାତ୍ର, ଏବଂ ଆହୁରି 2 ଜଣ ବି ଅଛନ୍ତି, ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆଇନ ପରିସରକୁ ଆଣିବୁ, ଏବଂ ଏ ନେଇ ତଦନ୍ତ ଚାଲି ଜାରି ରହିଛି, ହରହ ଚେଷ୍ଟା ଚାଲିଛି। ସାର୍ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ନା ସେମାନଙ୍କର ଜାଣିପାରିବେ? ନାଇଁ, ଇନ୍ଭେଷ୍ଟିଗେସନ୍ର ସୁରକ୍ଷା ଦୃଷ୍ଟିରୁ ଅନ୍ୟ ନାଁ ଦୁଇଟା ଆମେ ବର୍ତ୍ତମାନ କହୁନାହୁଁ, ତଦନ୍ତ ଅନୁଯାୟୀ ଆମେ ସେମାନଙ୍କୁ ଉଠେଇବୁ। ଯୁବ ବିଜେଡ଼ି ସଭାପତିଙ୍କର ନାଁ ଆସୁଛି ଟିକେ ଏଥିରେ ଅଭିଯୋଗ, ସେମିତି ମୁଁ ଜାଣିନାହିଁ, ଦଳୀୟ ଅଙ୍ଗେଲରେ ଜାଣିନି, ଆଉ ଜଣଙ୍କର ନାଁ ଅଛି, ସେ ଦଳୀୟ ଅଙ୍ଗେଲରେ କ'ଣ ଖାଇପାରନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର କ'ଣ ସମ୍ପୃକ୍ତି ଅଛି ଆମେ ତଦନ୍ତ ନେଉଛୁ, ଯଦି ସମ୍ପୃକ୍ତି ଆସିବ ଆମେ ସେଥିରେ କାହାକୁ ବଛେଇବାର ନାହିଁ। ଏବେ ଭୟରେ ପୁରା ଗାଁ, ପୋଲିସ ବି ଅଭିଯୁକ୍ତଙ୍କ ସହିତ ଥିବାର ଅଭିଯୋଗ। ବିଜେଡି ଯୁବ ନେତା ବୋଲି ସାତ କୁନ୍ବା, ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଲୋକ ବୋଲି ଯାହା ଚାହିଁବେ କରିବେ। କଟକ ବ୍ରାହ୍ମଣୀବାଟି ଗାଁରୁ
कैमरा पर्सन संजीव महांती सह संतोष जेना रिपोर्ट अर्गस न्यूज।